କେତେ ଗୁରୁତ୍ୱपूर्ण କଥା ଆପଣମାନେ ଜାଣିଛନ୍ତି। ପାଣି ଲିଟରଟି ହେଉଛି 20 ଟଙ୍କା ଏବଂ ଧାନ ଗୋଟେ କିଲୋ ହେଉଛି 31 ଟଙ୍କା। ପ୍ୟାକିଂ ଏବଂ ଆପଣଙ୍କର ଫିଲ୍ଟର ଏବଂ ବିକ୍ରି ପାଣି ଲିଟରଟା ହେଉଛି 20 ଟଙ୍କା। କିନ୍ତୁ ଗୋଟେ ଚାଷୀ ଧାନ ତଳି ପକାଇବାଠୁ ଆରମ୍ଭ କରି ସାରଠୁ ଆରମ୍ଭ କରି ଧାନ କାଟିବା, ବାଡ଼େଇବା ଏବଂ ଧାନ ବିକ୍ରି କରିବା, ବେଙ୍ଗଳା ପକାଇବା ସବୁକୁ ମିଶାଇ ପାଗ ଉପରେ ନିର୍ଭର କରିବ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ଜିନିଷକୁ ଜଗିବ, ସବୁ କଷ୍ଟ କଲା ପରେ ସେ ଗୋଟେ କିଲୋରେ ପାଇବ 31 ଟଙ୍କା। କିନ୍ତୁ ଗୋଟେ ପାଣି ଲିଟର ବିକ୍ରି ହେଉଛି 20 ଟଙ୍କା। ଇଏ ହେଉଛି ବର୍ତ୍ତମାନ ସମୟର ବାସ୍ତବତା। ତା ଦେହରେ ପୁଣି ସରକାର କଟକଣା କରିଛନ୍ତି, ଯିଏ 150 କୁଇଣ୍ଟାଲରୁ ଅଧିକା ଯାହାର ଧାନ ହେବ ତାକୁ 31 ଟଙ୍କା ମିଳିବ ନାହିଁ, ସେଠି ହେଇଯିବ କିଲୋ ପିଛା 23 ଟଙ୍କା। ତେଣୁ ଏଇଟା ଅତି ମାନେ ଦୁଃଖଦ ବିଷୟ ଚାଷୀମାନଙ୍କ ପ୍ରତି। ଏହା ହେଉଛି ଏକ ଅତି ଖରାପ ଜିନିଷ। ଏଥିପ୍ରତି ନିଶ୍ଚିତ ଭାବେ ସମସ୍ତେ ଚିନ୍ତା କରିବା ଦରକାର। ଚାଷୀର ଉନ୍ନତି ପାଇଁ, ଚାଷୀର ମାନ ବୃଦ୍ଧି ପାଇଁ ଏବଂ ସିଏ ପରିଶ୍ରମ ମୂଲ୍ୟ ପାଇଁ ତାର ରେଟ୍ ବଢ଼ିବା ନିହାତି ଆବଶ୍ୟକ। ଧନ୍ୟବାଦ।